ଇଏ ହେଉଛି ବାସ୍ତବ ଚିତ୍ର। ଏଠି ଜଣେ ବସିଛି ଉପରେ, ଆଉ କିଛି ଛୁଆ ତଳେ ବସିଛନ୍ତି, ଆଉ ଏଠି ଚାଲିଛି ପାଠପଢ଼ା। ଇଏ ହେଉଛି ଆମର ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା। ଭାଇ, ଏଇ ଉପରେ ବସିଛ ତମେ, ସିଆଡ଼େ ଜଣେ ବସିଛନ୍ ନେଟୱାର୍କ ଧରିକିନା, ଜିଓର ଡଙ୍ଗଲ ଧରିକିରି, ହଁ ତମେ ଇନ ବସିଛ, ମାନେ ଗଛ ଉପରେ ଏନ୍ତା ଡେଲି ପାଠ ପଢ଼ସ? ହଁ, ଆମକେ ଏଇଟା ଡେଲି ବସବାର ଏଇଟା ପଡ଼ୁଛି ନ, କାହିଁକି ଆମର ଗାଁରେ ତ ନେଟୱାର୍କ ନେଇନ, ବୋଲେ ଯେତେବେଳେ ବି ଆମକେ ଯାହା ବି ଦରକାର ପଢ଼ା ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ଏଇଟା ଯାହା ବି କରବାର୍ ଅଛେ, ସବୁବେଳେ ଗଛ ଉପରେ କେନ୍ ଛାତ ଉପରେ କାହାର ଏନ୍ତା ସବୁବେଳେ ଚଢ଼ିକରି ସମକୁ ପଢ଼ାବାର ପଡ଼ୁଛେ। ତମେ ତମେ କାଣା କରସ? ମୁଇଁ ଇହାଦେ ବିଏଡ଼ ସାରିଛେ, ଆଉ କାଲିର କା ମୋର ୱେଷ୍ଟ ଷ୍ଟେଟ୍ ଏକ୍ଜାମ୍ ଅଛି ବି। ଏକ୍ଜାମ୍ କାଲି ତୁମର ଏକ୍ଜାମ୍ ଅଛେ, ତମେ ପଢ଼ୁଛ କେନ୍ତା? ଆମେ ଦେଖୁଛୁଁ କି ଏକ୍ଜାମ୍ ପୂର୍ବରୁ ଲୋକ ବହୁତ ପାଠ ପଢ଼ୁସନ୍, କେନ୍ତା କରୁଛ ତମେ? ଏଇଟା ତ ପଢ଼ୁଛେ, ବାକି ଏଇଟା ଛୁଆମାନଙ୍କର ବି ଭବିଷ୍ୟତ ଅଛି, ବୋଲେ ସେମାନଙ୍କୁ ବି ଟିକେ ଟିକେ ସବୁ ପଢ଼ାବାରେ ପଡ଼ୁଛେ, ସେ ହିସାବରେ ମୋର ବି ଏକ୍ସପିରିଏନ୍ସ ଟିକେ ଟିକେ ପଢ଼ବା। ନେଟୱାର୍କ ନେଇ ଆଇଲେ କେନ୍ତା କରସ? ଗଛ ଉପରେ ଭାଇ, ଇ ଯେନ୍ ଟାୱାର୍ ନାଇଁ ଆସେ, ଗଛ ଉପରେ ପାଠ ପଢ଼ା ହେବା? ଏଇ ଆଉ ଏଇ ଯେନ୍ ଛୁଆମାନେ ଅଛନ୍, ଛୋଟ ଛୋଟ ଛୁଆମାନଙ୍କୁ ଧରିକିନା ଏନ୍ତା ପାଠ ପଢ଼ୁଛ, ଏଇଟା ତ ଲାଇଫ୍ ରିସ୍କ ରହୁଛେ। କି ଯଦି ଧର ଗଛ ଉପରୁ ପଡ଼ିଗଲା ବେଲେ? ପଡ଼ିଗଲା ବେଲେ କାଁ କର୍ମା କହ, ଇହାଦେ ଭବିଷ୍ୟତ ଛୁଆମାନଙ୍କ ଯଦି ନି ପଢ଼େ ବୋଲେ ପୁରା କଚା ମୁରୁଖ ହେଇଯିବେ, ବୋଲେ ଯେନ୍ତା କରିବି ଏମାନଙ୍କୁ ଟିକେ ଶିଖେ ଶୁଖା କରି ଗଛକେ ଚଢ଼େ ଚୁଡ଼ା କରି ଏଇଟା ପଢ଼ୁଛେ। ଯାହା ବି ଦେଖୁଛ ଏଇଟା ତ ସବେ ଗଛ ଉପରେ ଏଇଟା ଚଢ଼ୁଛୁ, ଟାୱାର୍ ବି ଆସବାନି, ସେ ଉପରେ ଗୋଟେ ଅଛେ ଏଇଟା ଉପରେ ଧରିଛେ, ଆଉ ଆମେ ଏଇଟା ତଲେ ଏଇଟା ଅଛୁ, ଫେର୍ ପଢ଼ୁଛେ ଏଇଟା ଗୋଟେ ଗୋଟେ କରି, ବୋଲେ ସବୁକିଛି ଏହା ଦେଖବାର ପଡ଼ୁଛେ ଆଗକେ। ଭାଇ, ଏନ୍ତା କେତେ ଦିନ ତକ ଚାଲିଛି ଏନ୍ତା ଟିଭିରେ ଏଇ ଯେନ୍ ତମେ ତାହେଲେ ପାଠ ପଢ଼ୁଛ, ଅନଲାଇନ୍ ପାଠ ପଢ଼ା ତମର ବ୍ୟବସ୍ଥା କରିଛି ସରକାର, ଏନ୍ତା ଗଛ ଉପରେ କେନ୍ତା ପଢ଼ୁଛ? ଏଇଟା ତ ନେଟୱାର୍କ ନେଇ ଆସବାର, ଆମେ ଏତିକି ଦିନ ତ କହିଲୁ ନ, ଯେତିକି ବି ଆମର MLA ମନ୍ତ୍ରୀ ଯା ଜାଣା ବି ଆସୁଛନ୍, ସମକୁ କହୁଛୁ ଟାୱାର ଦିଅ ଟାୱାର ଦିଅ ବୋଲିକରି, ସେମାନେ ଆସୁଛନ୍ ଖାଲି କହିଦେଉଛନ୍, ବାକି ଟାୱାର ଆମକେ କିଛି କେବେ ଦେବାରନି ତାଲି। ଆଜି ଏଇଟା ଯେନ୍ତା ଦେଖୁଛ ସବୁ ବସିକରି ଏଇଟା ପାଠ ପଢ଼ା ଚାଲିଛି ଆମର। କେତେ ଦିନ ହେଲା ଏନ୍ତା ଚାଲିଛି, ଏନ୍ତା କେତେ ବରଷ ହେଲା? ନା, ଯେତେ ଦିନ ଲକଡାଉନ୍ ହେଲା ନ, ସେତିକି ଦିନ ଅନଲାଇନ୍ କ୍ଲାସ୍ ଯେତିକି ଦିନ ଚାଲୁଛେ, ସବୁଦିନ ଏଇଟା ଏନ୍ତା ପଢ଼ା ହେଉଛି ନ, ଟାୱାର ତ ନି ଆସର ବେଲେ ଇଆଡ଼ୁ ଜାଣା ବି ଦରକାର ପଡ଼ୁଛେ, ସବୁ ଗଛ ଉପରେ ଚଢ଼ିକରି ଆସ ଆଉ ପଢ଼ ଆଉ ଛୁଆମାନଙ୍କୁ ବତ। ଇଏ ଦେଖୁଥିଲେ ଅନଲାଇନ୍ ପାଠପଢ଼ାର ନଗ୍ନ ଚିତ୍ର। ସତରେ ଅନଲାଇନ୍ ପାଠପଢ଼ା ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରହସନ ପାଲଟିଛି। ଗୋଟିଏ ପଟେ ସରକାର ଲକଡାଉନ୍ ଯେତେବେଳେ ଘୋଷଣା କରିଥିଲେ, ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା କରିଥିଲେ, କିନ୍ତୁ ଆଜି ବି ଏମିତି ଅନେକ ଗାଁ ରହିଛି, ଆଉ ଇଏ ହେଉଛି ସେଭଳି ଏକ ଗାଁ ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ ନେଟୱାର୍କ ନାହିଁ, ଯାହାଫଳରେ ଜଣେ ଟାୱାର କିଭଳି ଭାବରେ ଆସିବ ବୋଲି ଗଛ ଉପରକୁ ଚଢ଼ୁଛି ପାଠ ପଢ଼ାଇବା ପାଇଁ, ତ ଆଉ ଜଣେ ନିଜର ପରୀକ୍ଷା ଚିନ୍ତାରେ ଏଠି ତା'ର ଜୀବନ କାଟୁଛି। ସତରେ ଏଭଳିଆ ବ୍ୟବସ୍ଥାକୁ ଧନ୍ୟ, ଏଭଳିଆ ସରକାରକୁ ବି ଧନ୍ୟ। ଟାୱାର ଲାଗି ଯାଇଥିଲୁ ଗର୍ଜନ କରି, ଟାୱାର ଖମାର ଲାଗି, ଦେଖ କେତେଟା ଲେସନ୍ ଗଲାନ, ଟାୱାର ସେ ଦେମି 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 କେବେ ନି ଦିଏ। କିଏ ଗୋ? MLA ମାନେ ବେଲେ ଇଠି ହେତିର ଟାୱାର ଖମାର ଲାଗି ହେଟା ଯାଇଥିଲୁ ଗର୍ଜନ କରି, ଟାୱାର ଖମା, ଟାୱାର ଦେଲେ ଯେ ଭୋଟ ଦେମୁ, ନହେଲେ ଭୋଟ ହିଁ ନି ଦଉ, ଟାୱାର ନାହିଁ କି ଭୋଟ ନାହିଁ, ଟାୱାର ନେଇକି ଭୋଟ ନି। ତମର ଗାଁ ଥି ବି ଆଇଲୁ ଯେ ବାଟେ ବାଟେ ହେଟା ଲେଖା ହେଇଛେ, ଟାୱାର ନେଇକି ଭୋଟ ନି ଦଉ, ଟାୱାର ନେଇକି ଭୋଟ ନି। ତମେ ଯେ କାଣ ଭତ୍ତା ଭୁତି ପାଇସ କି କେନ୍ତା କାଣା କରସ? ଭତ୍ତା 500 ପାଇସି। ଭତ୍ତା ପାଇସ? କାଁ ଭତ୍ତା ପାଇସ? ଇ ବିଧବା, ବିଧବା ଭତ୍ତା, ଆରୁ ଇ ବାର୍ଦ୍ଧକ୍ୟ ଭତ୍ତା ହେଟା ନେଇ, ହେଟା 70 ବରଷ ହେଲାନ ବି ସେଟା ନି ଦେବା। କେନ୍ତା ଚଲୁଛ? ଚଲୁଛି, ଆର୍ କାଁ କରମି, ଏନ୍ତା ନି ହେଲେ ମାଗି ବି ଯାଏସି, ମାଗି ବି ଯାଏସି, ମାଗି ବି ଯାଏସ, ନି ହେଲେ ନି ମାଗି ଯିମି, କେ ଭୁକେ ପେଟ କେ ଆର୍ ଭୁକେ ମାରି ପାରମି, ମାଗି ବି ଯାଏସି, ଆର୍ କାଁ କରମି, କାହାକେ କହିମି ମୋର ଦୁଃଖର କଥା, ଇ କି ଶୁଣବାକେ, ମେମ୍ବର ହେବୁ କେ ବୋଇଲେ ଏରା ଗାଁ ମା ଲୋକ ମେମ୍ବର ଥିନ ଉଠାଲେ। ତମକୁ ମେମ୍ବର ଠିଆ କରିଛନ୍ ତମର ଗାଁ ଲୋକ? ହଁ, ବୋଲେ ଗାଁର କାଣା କାଣା ଉନ୍ନତି କରମି ବୋଲଛ? ଟାୱାର ଖମା ତ ଆସୁ, ଟାୱାର ଖମା ଆଉ କେନ୍ ଉନ୍ନତି, ଆର୍ ମତେ ଚଉଲ ଚୁଲା ପଇସା ପୁସି ମିଲୁ। ନେତା ମନ୍ତ୍ରୀ କାଁ ବୋଲସନ୍? ଦେମୁ, ଖାଲି ଦେମୁ ବୋଲବେ, ଦେମୁ ବୋଲବେ, ତେହି ଲାଗିଟା ଗର୍ଜନ କରା ହେଇଛି, ଟାୱାର ଗାଡ଼ବେ ତାର୍ପରେ ଭୋଟ ହେବା, ଟାୱାର ଗାଡ଼ିଲେ ଯେ ଭୋଟ ଦେବ, ଭୋଟ ଦେମୁ, ନହେଲେ ନାଇଁ।